ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଏମ୍ ସାମଲ କିଚେନ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ସକାଳୁ ସକାଳୁ ଆମ ଘରକୁ ଆସିଛି ଦେଶୀ ରୋହି ମାଛ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେରେ ଦେଶୀ ରୋହି ମାଛ ଭଜା ସାଙ୍ଗକୁ ବନେଇବା ପଖାଳ, ଖାଇବା ପଖାଳ ଭାତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି। ବାଡ଼ିରେ ଆମର ଧଣିଆ ପତ୍ର ଲଗା ହେଇଛି। ତ ଆପଣଙ୍କ ଘର ଚାରିପାଖରେ ଯେମିତି ବାଡ଼ି କି ଏପରି କିଛି ଫାଙ୍କା ଜାଗା ଥିଲେ ଆପଣ ସେଠି ଶାଗ କି କୌଣସି ପନିପରିବା ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଶୁଦ୍ଧ ପରିବା, ଯେଉଁଟା ବିନା ସାରର ପରିବା ୟା ଶାଗ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବାପା ମାଛ କାଟିବା ଆରମ୍ଭ କରିଦେଲେଣି। ତ ବାପା ଏଠି ମାଛ କାଟୁଛନ୍ତି, ମାଛକୁ ଭଲ କରି କାଟି ନେବେ। ତ ମାଛ ଭଲସେ କଟା ହୋଇଗଲା ପରେ ତାକୁ ଭଲ କରି ଆମେ ଧୋଇଦେବା, ଧୋଇ ସଫା କରି ନେବା। ତ ଏଠି ମାଛ କଟା ଚାଲିଛି ଆମର। ତ ଦେଖନ୍ତୁ, ଏଠି ବାପା ବହୁତ ସୁନ୍ଦର ଭାବେ ପିସ୍ ଗୁଡ଼ାକ ବନେଇ ଦେଇଛନ୍ତି। ବହୁତ ସୁନ୍ଦର କରି ମାଛ ଗୁଡ଼ାକ ବାପା କାଟିଦେଲେ, ସଫା ବି କରିଦେଇଛନ୍ତି, ମାଛରେ କୌଣସି କାତି ଲାଗିନାହିଁ। ତ ଏଠି ଆମର ମାଛ କଟା ସରିଯାଇଛି ଫ୍ରେଣ୍ଡସ୍। ଆକୁ ଆମେ ଭଲ କରି ପାଣିରେ ଧୋଇ ନେବା। ମାଛର ମୁଣ୍ଡକୁ ଭଲ କରିକି ଧୋଇ ନେବେ, କାହିଁକିନା ଗାଲିରେ ମାଛର ଖାଦ୍ୟ ୟା ବାଲି ଫାଲି ପଶି ଯାଇଥାଇପାରେ। ତ ଏଠି ମାଛ ଭଲ କରି ଧୁଆ ଚାଲିଛି। ମାଛ ଆମର ଭଲସେ ଧୁଆ ହୋଇ ସରିଗଲା ପରେ ଏଥିରେ ଆମେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଳେଇ ଦେବା। ଏଥିରେ ଲୁଣ ହଳଦୀ ଗୁଣ୍ଡ ଭଲ କରି ଗୋଳେଇ ସାରିଲା ପରେ ଆକୁ 2 ମିନିଟ୍ ରେଷ୍ଟରେ ଛାଡ଼ିବା, ତାକି ଲୁଣ ଆଉ ହଳଦୀର ଯେଉଁ ଆରୋମାଟା ଅଛି ଆଉ ଲୁଣର ଯେଉଁ ଇଏ ଅଂଶଟା ଅଛି, ସେ ଯେମିତି ଭଲ କରି ମାଛରେ ପଶିଯିବ। ତାପରେ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ମାଛ ଗୁଡ଼ିକୁ ଏମିତି ଗୋଟି ଗୋଟି କରି ସେ ତେଲରେ ଦେଇ ଦେଇ ଭାଜି ନେବା। ତ ମାଛ ଗୁଡ଼ିକ ସବୁ ତେଲରେ ଭଲ କରି ମୁଁ ଦେଇ ଦେଇଛି। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆର ପଟଟା ନୋଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ଟା ଆସିଛି ମାଛର। ତ ଦେଖନ୍ତୁ, ଏବେ ଆମର ମାଛ ଭଜା ଯେଉଁଟା ପୁରା ପ୍ରପର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଥାଳିକୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ମାଛ ସବୁ ଭଜା ହେଇସାରିଲାଣି ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ପଖାଳର ପ୍ରିପାରେସନ୍ଟା କରିବା। ଆ ସାଙ୍ଗକୁ ଆମେ ବନେଇବା ରସୁଣ ଲଙ୍କା ଛେଚା, ଯେଉଁଥିରେ କିଛି ଲୁଣ ରସୁଣକୁ ଭଲ କରି ପ୍ରଥମେ ଆମେ ଛେଚି ନେବା। ସେଥିରେ କିଛି ଭଜା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆକୁ କିଛି ଛେଚି ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେବେ ଆଉ ଆକୁ ଭଲ କରି ମିକ୍ସ କରିନେବେ। ଆକୁ ଭଲ କରି ମିକ୍ସ କରି ନେଲା ପରେ ଆମର ମେନ୍ ଡିଶ୍ ଯେଉଁଟା ହେଉଛି ପଖାଳ ଭାତ। ତ ପଖାଳ ଭାତ ସାଙ୍ଗରେ ଗରମ ଗରମ ମାଛ, ରୋହି, ଦେଶୀ ରୋହି ମାଛ ଭଜା, ତା ସାଙ୍ଗକୁ ଆମର ରସୁଣ ଏବଂ ଲଙ୍କା ଗୁଣ୍ଡ ଛେଚା। ତ ଚାଲନ୍ତୁ ଟେଷ୍ଟ ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କିପରି ଲାଗିଲା। ଗୋଟେ ଥର ଖାଇକି, ବନେଇକି ଖାଇକି ଦେଖନ୍ତୁ, ସତରେ ଆପଣ ବାରମ୍ବାର ବନେଇବେ। ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥାଏ। ଆଉ ଯେହେତୁ କି ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ, ପଖାଳ ସାଙ୍ଗରେ ଶାଗ ଭଜା ହଉ କି ମାଛ ଭଜା ହଉ, ସେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜି ପଖାଳ ମାଛ ଭଜାରେ ସଣ୍ଡେଟା ଆମର ବଢ଼ିଆ ସେ ଜମିଗଲା।